ତୁଳସୀ ଗଛ ଲଗାଇବାର 2 ମାସ ହେଇଯିବ। ଦେଖନ୍ତୁ, ତୁଳସୀ ଗଛରେ କେତେ ସୁନ୍ଦର ଗ୍ରୋଥ୍ ଆସିଛି। ତୁଳସୀ ଗଛ ଦିନକୁ ଦିନ ବଢ଼ିବା ପାଇଁ ଏଠାରେ ଫ୍ରିରେ ତିଆରି ଗୋଟିଏ ପାଣିର ବ୍ୟବହାର କରାଯାଇଛି। ଏହି ପାଣିର କଥା ଭିଡ଼ିଓର ଶେଷରେ କୁହାହେଇଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ତ କୁଣ୍ଡ କିମ୍ବା ପଟ୍ରେ ଗୋଟିଏ ହୋଲ୍ କିମ୍ବା ଗାତ କରିବା ନିହାତି ଦରକାର, କାହିଁକି ନା ଏହି ହୋଲ୍ ଦ୍ୱାରା ଆମେ ଅଧିକ ପାଣି ଦେଉଥିଲେ ସେଇ ପାଣି ଏଇ ହୋଲ୍ ଦ୍ୱାରା ବାହାରକୁ ବୋହି ଆସିଥାଏ। କଣା କିମ୍ବା ହୋଲ୍କୁ ଘୋଡ଼ାଇବା ପାଇଁ ମୁଁ ଏଠାରେ ଭାଙ୍ଗି ଯାଇଥିବା କୁଣ୍ଡର ପାର୍ଟକୁ ଏଇଠି ବ୍ୟବହାର କରିଛି। ଆପଣ ସବୁବେଳେ ମନେ ରଖିବେ, ଆପଣ ଯେଉଁ ଏଇ ହୋଲ୍କୁ ଘୋଡ଼ାଇବା ପାଇଁ ବ୍ୟବହାର କରୁଛନ୍ତି, ଦେଖନ୍ତୁ, ହୋଲ୍ଟି ଯେମିତିକା ତାର ତଳ ଭାଗ ଅସମାନ ଥିବ, ଯେମିତିକା ପାହାଡ଼ ଟାଇପ୍ର। ଦେଖନ୍ତୁ, ୟା ଏଇ ଯେ ଭଙ୍ଗା ପାର୍ଟଟା, ତା ତଳ ଆଡ଼େ ଦେଖନ୍ତୁ ଅସମାନ ଅଛି, ତ ଏଇଆଡ଼ୁ ପାଣି ଆସିବ। ଏଇଟା ଯେମିତିକା ପାହାଡ଼ ଟାଇପ୍ର ରହିବା ଦରକାର। ସିଧା ଏଇଟା ଆପଣ ବ୍ୟବହାର କରିବେ ନାହିଁ। ଯେମିତିକା ଉପର ଭାଗ ଆଉ ତଳ ଭାଗ ଯେମିତିକା ସିଧା ଥିବେ, ସେମିତିକା ନେବେ ନାହିଁ। ଯେମିତିକା ଏଇ ତା ତଳ ଭାଗ ପାହାଡ଼ ଟାଇପ୍ର ଥିବ, ଯେମିତିକା ପାଣି ବାହାରି ଆସିପାରିବ। ତାହାପରେ ଏଠାରେ କୋଇଲାକୁ ଚାରିଆଡ଼େ 1 ଇଞ୍ଚ ପର୍ଯ୍ୟନ୍ତ ଦେଇଦେବେ। ଆପଣଙ୍କ ପାଖରେ ଯଦି କୋଇଲା ନାହିଁ, ତ ଇଟାକୁ ଛୋଟ ଛୋଟ ପିସ୍ କରି ଆପଣ ଦେଇଦେବେ। ତାପରେ କିଛି ଶୁଖିଲା ପତ୍ର 1 ଇଞ୍ଚ ଦେଇଦେବେ। ମୁଁ ଏଠାରେ ଯେଉଁ ଜାଗାରେ ଆପଣ ମାଟି ଆଣୁଛନ୍ତି, ସେଇ ମାଟିକୁ 2 ଦିନ ପାଇଁ ଖରାରେ ଆପଣ ଶୁଖାଇ ଦେବେ, କାହିଁକି ନା ଶୁଖାଇବା ଦ୍ୱାରା ମାଟିରେ ସବୁ ରୋଗ ମରିଥାଏ, ମାଟିଟି ରୋଗମୁକ୍ତ ହୋଇଥାଏ। କୁଣ୍ଡର ମଝି ଜାଗାରେ ଗଛକୁ ଲଗାଇବେ, ଗଛର ଚେର ଭଲ ଭାବେ ଗ୍ରୋଥ୍ ହେବ। ସବୁବେଳେ ମନେ ରଖିବେ, ଯେକୌଣସି ଗଛକୁ ଆପଣ 4ଟା ବେଳେ ହିଁ ଲଗାଇବେ। ଏଠାରେ ମୁଁ ତୁଳସୀ ଗଛ 4ଟା ବେଳେ ଲଗାଉଛି। ବଡ଼ କୁଣ୍ଡର ବ୍ୟବହାର ଆପଣ କରିବେ, ଛୋଟ କୁଣ୍ଡ ବ୍ୟବହାର କରିବେ ନାହିଁ। ତୁଳସୀ ଗଛର ଗ୍ରୋଥ୍ ଭଲ ହୋଇନଥାଏ ଛୋଟ କୁଣ୍ଡରେ। ତୁଳସୀ ଗଛକୁ ଆପଣ ତାର ଡାଳରେ ବି ପ୍ରସ୍ତୁତ କରିପାରିବେ। କିଛି ନାହିଁ, ଡାଳକୁ ଆଣି ପାଣିରେ ରଖିଦେବେ। ଦେଖିବେ, କିଛି ଦିନ ପରେ ତାର ଚେର କେତେ ସୁନ୍ଦର ଆସିଥିବ। ଗଛ ଲଗାଇବା ପରେ ମାଟିକୁ ଏମିତି ହାତ ଦ୍ୱାରା ଥାପିଦେବେ। ତା ଦ୍ୱାରା ଗଛରେ କିଛି ଫଙ୍ଗସ୍ ଲାଗିବ ନାହିଁ। ଗଛ ସବୁବେଳେ ଆପଣ ମନେ ରଖିବେ, ଗଛ ଯେତେବେଳେ ଆପଣ ଲଗାଉଛନ୍ତି, ସେତେବେଳେ ପାଣି ଦେବାକୁ ଭୁଲିଯାଆନ୍ତି। ତାକୁ ଭଲ ଭାବେ ପାଣି ଦେବେ। ଛାଇ ଜାଗାରେ ରଖିବେ 3ରୁ 4 ଦିନ। ବେଶୀ ଖରା ଜାଗାରେ ରଖିବେ ନାହିଁ। ଖରାରେ ରଖିବା ଦ୍ୱାରା ଗଛଟି ମରିଯାଇଥାଏ। ତୁଳସୀ ଗଛ ଲଗାଇବାର 30 ଦିନ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଛି। ଏଇ ତୁଳସୀ ଗଛର ଡାଳର ଅଗ ଭାଗକୁ ଆପଣ ହାତ ଦ୍ୱାରା କାଟିଦେବେ ଆଉ ଏଇ ମଞ୍ଜି ସବୁକୁ କାଟିଦେବେ। ଏଇ ମଞ୍ଜି ରହିବା ଦ୍ୱାରା ଗଛର ଗ୍ରୋଥ୍ ଭଲ ହୋଇନଥାଏ, ଗଛଟି ମରିଯାଇଥାଏ। ଗଛର ଏଇ ଡାଳ ଅଗ ଭାଗକୁ କାଟିଲେ ଗଛରେ କେତେ ସୁନ୍ଦର ଭାବରେ ଅନେକ ପରିମାଣରେ ଡାଳ ଆସିଥାଏ। ଗଛଟି ମାନେ ଅଧିକ ଡାଳରେ ଭରିଯାଏ। ଆପଣ ଯେତେବେଳେ ତୁଳସୀ ଗଛରେ ଏଇ ମଞ୍ଜିକୁ ଦେଖିବେ, ସବୁବେଳେ ଚେଷ୍ଟା କରିବେ ଏଇ ମଞ୍ଜିକୁ କାଟିଦେବେ। ଏଠାରେ 10 ଦିନରେ ଥରେ ପତ୍ର ଖତ ଏବଂ ପନିପରିବା ଚୋପାର ଖତ ବ୍ୟବହାର କରିବେ। 2 ମାସ ହେଇଯିବ। ଦେଖନ୍ତୁ, ଗଛର ଗ୍ରୋଥ୍ କେତେ ସୁନ୍ଦର ହେଇଛି। କେତେ ଛୋଟ ଗଛଟି ଆଣିଥିଲି। ଦେଖନ୍ତୁ, ଏଇସବୁ ଖତ ଦ୍ୱାରା ଗଛର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ତୁଳସୀ ଗଛକୁ ଖରାରେ ରଖନ୍ତୁ, ଛାଇ ଜାଗାରେ ରଖନ୍ତୁ ନାହିଁ। ଏହି ପାଣି ହେଉଛି ଏଲୋଭେରା କିମ୍ବା ଘିଅ କୁଆଁରୀର ବାୟୋ ଏନଜାଇମ୍। ଏହି ବାୟୋ ଏନଜାଇମ୍ ଦ୍ୱାରା ତୁଳସୀ ଗଛ ଦୁଇଗୁଣା ବଢ଼ିଥାଏ। 1 ଲିଟର ପାଣିରେ 1 ଠିପି ବାୟୋ ଏନଜାଇମ୍ର ବ୍ୟବହାର ଦ୍ୱାରା ତୁଳସୀ ଗଛ କେତେ ସୁନ୍ଦର ବଢ଼ିଥାଏ। ଏହି ଘିଅ କୁଆଁରୀର ବାୟୋ ଏନଜାଇମ୍ ଗଛରେ 15 ଦିନରେ ଥରେ ବ୍ୟବହାର କରିବେ।